ଆଠମଲ୍ଲିକ ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ମିନି ଷ୍ଟାଡିୟମରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଠମଲ୍ଲିକ ପ୍ରଶାସନିକ ସୌଜନ୍ୟରେ ଆଠମଲ୍ଲିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ରଙ୍କ ପୌରୋହିତ୍ୟରେ ଆଠମଲ୍ଲିକ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରୁ ଜଳନ୍ତା ମଶାଲକୁ ଏକ ଶୋଭାଯାତ୍ରାରେ ନିମନ୍ତ୍ରୀ ଆଣି ମହୋତ୍ସବ ମଞ୍ଚକୁ ରେ ସ୍ଥାପିତ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗୀତିକାର ଉମାକାନ୍ତ ବାରିକ, ଅସୀମ ପଣ୍ଡା ଓ ଅର୍ଚ୍ଚନା ପାଢ଼ୀଙ୍କ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତର ତାଳେ ତାଳେ ଆଠମଲ୍ଲିକ ମହୋତ୍ସବ ମଞ୍ଚ ପ୍ରକମ୍ପିତ ହୋଇଉଠିଥିଲା। ପରେ ଆଠମଲ୍ଲିକର ଦଣ୍ଡନାଚ ପ୍ରଦର୍ଶନ କରାଯାଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ମଧ୍ୟଭାଗରେ ଆମନ୍ତ୍ରିତ ଅତିଥି ଗଣଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ବୋଲାଯାଇଥିଲା। ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିଙ୍କ ଉପରେ ପୁଷ୍ପମାଲ୍ୟ, ଧୂପ ଲଗାଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବିଜେଡ଼ିର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନ, କୁନବିହାରୀ ଦାସ, ଚିନ୍ମୟ କୁମାର ସାହୁ, ଆଠମଲ୍ଲିକ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଆଶା କୁମାରୀ ସାହୁ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଦୁଃଶାସନ ରାଉଳ, କିଶୋରନଗର ବ୍ଲକ ଅଧ୍ୟକ୍ଷା ଶୈରେନ୍ଦ୍ରୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଠମଲ୍ଲିକ ମହୋତ୍ସବ ଅନୁଷ୍ଠିତ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ଆଠମଲ୍ଲିକ ମାଟିର ସ୍ମରଣୀୟ ସ୍ପର୍ଦ୍ଧିତ ପ୍ରାକୃତିକ ସୌନ୍ଦର୍ଯ୍ୟ, ମନୋରମା ପରିବେଶ, ଐତିହ୍ୟ, କଳା ଓ ଭାସ୍କର୍ଯ୍ୟ ନିଖୁଣ ଉପରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଆଠମଲ୍ଲିକ ମହୋତ୍ସବକୁ ଉପଭୋଗ କରିଥିଲେ। ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।